ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ଆଜି ମୋର ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ରେ ନୂଆ ଭିଡ଼ିଓଟେ ଛାଡ଼ିଛି। ଆଶା କରୁଛି ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ମୋତେ ବହୁତ ଢେର ସାରା ଭଲ ପାଇବା ଦେବେ। ଆଜି ରବିବାର, ଯେହେତୁ ମୁଁ ରବିବାର ଆଇଁଷ ଖାଏନି, ସେଥିପାଇଁକା ପନିର ଆସିଥିଲା। ଆଉ ପନିର ତ ମୁଁ ବି ଏତେ ଭଲ ଖାଏନି, ସେଥିପାଇଁକା ମୁଁ ପୋଟଳ ପନିର କରିଦେଲି। ଆଉ ଦେଖିପାରୁଥିବେ, ପୋଟଳକୁ ବି ଛାଣି ଦେଇଛି ତେଲରେ ପକେଇକି। ଆଉ ପୋଟଳ ଟିକେ ହେଇ ଆସିଲାଣି। ପୋଟଳ ଟିକେ ଆଉ ଟିକେ ହେଲେ ପୋଟଳକୁ କାଢ଼ିଦେବା। ତାପରେ ଦେଖନ୍ତୁ, ପୋଟଳ ହେଇ ଆସିଲାଣି। ଏବେ ପୋଟଳକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବା। ପୋଟଳକୁ ଏମିତି ଏମିତି ସାଇଜ୍ରେ କାଟିବେ, ପୋଟଳଟା ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଳୁ ପକାଇଦେବା। ଆଳୁକୁ କିନ୍ତୁ ଚୋପା ଲଗେଇକିରି ଅଛି। ଆପଣ ଚାହିଁଲେ ପୋଟଳ ଆଳୁକୁ ଚୋପା ଛଡ଼େଇକି କରିପାରିବେ। ଆଉ ଆଳୁ ବି ଏଠି ଆମର ହେଇଗଲାଣି। ଆଉ ପନିରକି ବି ମୁଁ କାଟିକିରି ରଖିଦେଇଛି। ଆଉ ଏବେ ପନିର ପକାଇଦେଲି। ପନିର ଟିକେ ଜଷ୍ଟ ହାଲକା, ବେଶୀ ଭାଜିବେନି, ଜଷ୍ଟ ହାଲକା ଭାଜିକି ଦେନ୍ ଏବେ ପନିରକି ପକାଇଦେବା। ପନିର ହେଇଗଲାଣି। ତାପରେ ଏବେ ଆଉ ଟିକେ ତେଲ ଦେଇକି ତେଲରେ ଟିକେ ଚିନି ପକାଇବା, ଯାହାଫଳରେ କି ଆମ ଟିକେ କଲର୍ ଭଲ ହେବ। ଯେହେତୁ କିଛି କଲର୍ ଆଡ଼୍ କରିନି, ସେଥିପାଇଁ ମୁଁ ଚିନି ହିଁ ପକାଏ। ତେଜପତ୍ର ପକାଇଲି ଆଉ କିଛି କଟା ପିଆଜ ପକାଇଲି। ଏବେ ତାକୁ ଟିକେ ପିଆଜ ଗୋଲ୍ଡେନ୍ କଲର୍ ହେବା ଯାଏ ଆମେ ପିଆଜକୁ ଭାଜିବା। ଆଉ ଯଦି ଆପଣ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି, ମୋ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ମୋତେ ଆଶୀର୍ବାଦ ଦେବେ। ମୁଁ ଯେମିତି ନୂଆ ନୂଆ ଭିଡ଼ିଓ ଆଣିବି, ଆପଣମାନେ ମୋ ଭିଡ଼ିଓ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖନ୍ତୁ, ଏବେ ପିଆଜ ପାଖାପାଖି ଗୋଲ୍ଡେନ୍ କଲର୍ ହେଇଗଲାଣି, ଦେଖିପାରୁଥିବେ। ତାପରେ ମୁଁ ଏବେ କଞ୍ଚା ଶୁଖିଲା ଲଙ୍କା ଆଉ ଟମାଟୋ ଆଉ ଅଦା ରସୁଣକୁ ପେଷ୍ଟ କରିଦେଇଥିଲି ଏକାବେଳକେ, ତାକୁ ପକାଇବା। ତାକୁ ପକାଇକି ଟିକେ 5-7 ମିନିଟ୍ କଷିବା, ସେ ଯେଉଁ ଅଦା ରସୁଣର କଞ୍ଚା ସ୍ମେଲ୍ଟା ପଳେଇବ। ଆଉ ମୋ ରୋଷେଇ କେମିତି ଲାଗୁଛି, ଫାଷ୍ଟ ଭିଡ଼ିଓ, ଫାଷ୍ଟ ରୋଷେଇ କେମିତି ଲାଗୁଛି, ଆପଣମାନେ କମେଣ୍ଟ କରି ନିହାତି କହିବେ।